ଚର୍ଚ୍ଚାରେ କେନ୍ଦ୍ରାପଡ଼ାର କମଳା ମହାରଣା। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମରେ କମଳା ମହାରଣାଙ୍କୁ ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ଅନାବନା ଜରିରୁ ସୁନ୍ଦର ସୁନ୍ଦର ଘର କରଣା ତିଆରି କରି ଏବେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି କମଳା। ଏଇ ଦେଖୁନାହାନ୍ତି କିପରି ଅଦରକାରୀ ଜରିକୁ ସେ ସୁନ୍ଦର ରୂପରେଖ ଦେଇଛନ୍ତି। ପଲିଥିନକୁ ପୁନଃ ବ୍ୟବହାର କରି ସେଥିରୁ ଡାଲା, ଚାଙ୍ଗୁଡ଼ି, ସିକା, ଟୋପି ପରି ବହୁ ଘର ସଜାଇବା ସାମଗ୍ରୀ ତିଆରି କରିଛନ୍ତି। ବୟସ 60 ପାର କରିଥିଲେ ସୁଦ୍ଧା ଏପରି ଉଦ୍ୟମ ଜାରି ରଖିଥିବାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଏହା ବେଶ୍ ପସନ୍ଦ ଆସିଛି। ଏପରି କାର୍ଯ୍ୟ ଯୋଗୁଁ ଏବେ ପୁରା ଦେଶରେ କମଳାଙ୍କ ଚର୍ଚ୍ଚା। ବେହୁଣା ଆଉ ଝୁଣରେ ପ୍ଲାଷ୍ଟିକ ସୂତାରେ ଗୁରେଇ ଡାଲା ଆସନ ପାଚିଆ ଆଉ ବର ନିମନ୍ତ୍ରଣ ଡାଲା ପେଡ଼ି କାନ୍ଥ ଫୁଲ ତାପରେ ବିଛଣା ଝାମ୍ପି ଏସବୁ ଜିନିଷ ତିଆରି କରେ। ସରକାର ଯଦି କିଛି ସୁବିଧା କରାଇ ଦିଅନ୍ତେ ତାହେଲେ ମୁଁ ଅଧିକା ବୁଣିକିରି ଯୋଗାଇ ଦିଅନ୍ତି। ସେ ତ 8 ହେଲାଣି ତିଆରି କରୁଛନ୍ତି ଆମର ସବୁ ପ୍ରକାର ଯେକୌଣସି ଜରି, କୁରକୁରି, ସର୍ପ ଜରି ଆଉ ଯେତେ ଜରି ଆମର ରହିଲା ଆଉ ସେ ଜରି ସବୁ ରୋଡ଼ ଘାଟରେ ପଡ଼ି ନାସନା ହୁଏ। ସେ ତାକୁ ଗୋଟେ ଗୋଟେ ଆଣିକିରି ଆଉ ତା ଭିତରେ କାଇଁଚ, ବେରୁଆ, ପିଞ୍ଛ ଦେଇକିରି ଆଉ ପ୍ଲାଷ୍ଟିକ ସୂତାରେ ଗୁରେଇକିରି ତିଆରି କରନ୍ତି। ଡାଲା, ପାଚିଆ, ଆସନ, ବଢ଼ି ପକାଇବା ପାଇଁ ଝାମ୍ପି ଆଉ ପେଡ଼ି, ପେନ୍ ଷ୍ଟାଣ୍ଡ, ବିଛଣା ଆଉ ବହୁତ ପ୍ରକାର ଆଉ ସବୁ ଜିନିଷ ତିଆରି କରନ୍ତି। କମଳାଙ୍କ ଘର କେନ୍ଦ୍ରାପଡ଼ାର ଖଇରାବାଦ ଗାଁରେ। ଦିନେ ଜରି ଗୋଟାଇବାରୁ କମଳାଙ୍କୁ ସମସ୍ତେ ପାଗେଳି କହି ତାତ୍ସଲ୍ୟ କରୁଥିଲେ, କିନ୍ତୁ କମଳା ଏହାକୁ ବୃକ୍ଷେପ ନ କରି କାମ ଜାରି ରଖିଥିଲେ। ଟିକିଏ ଫାଙ୍କା ସମୟ ପାଇଲେ ଘରେ ଥିବା ଜରି ହେଉ କି ଦାଣ୍ଡରେ ପଡ଼ିଥିବା ଜରିକୁ ଗୋଟାଇ ଆଣି କାମରେ ଲାଗି ପଡ଼ନ୍ତି। ଜରି ଭିତରେ ବେରୁହାଁ ଓ ଜୁଣକୁ ଦେଇ ତିଆରି କରନ୍ତି ଘର କରଣା ସାମଗ୍ରୀ। କମଳାଙ୍କ ହାତ ତିଆରି ସାମଗ୍ରୀ କେବଳ ଗାଁ ଗହଳି ନୁହଁ, ବରଂ ଜିଲ୍ଲାସ୍ତରୀୟ ପଲିଶ୍ରୀ ମେଳାରେ ମଧ୍ୟ ଦେଖିବାକୁ ମିଳେ। ପ୍ରାୟ 8 ହେଲା ସେହି କାମ କରିଆସୁଥିବା ବେଳେ ଗ୍ରାମର ମହିଳାଙ୍କୁ ମଧ୍ୟ ଏଥିରେ ନିୟୋଜିତ କରିଛନ୍ତି। ଜିନିଷ ଆଣି ଘର କଣା ଜିନିଷ ତିଆରି କରି ଏ ଯେଉଁ ଲୋକ ପ୍ରଦର୍ଶନ କରିବା, ତେଣୁ ଏ ପାଇଁ ବହୁତ ଖୁସି ଲାଗିଲା। ଯଦି ଭାରତର ପ୍ରଧାନମନ୍ତ୍ରୀ ଯଦି ଏ କଥାକୁ ସେ ବୁଝିପାରିଲେ କି ଇଏ କଲେ, ତେଣୁ ଆମର ବହୁତ ଖୁସି ଲାଗୁଛି ବହୁତ। ସେଥିପାଇଁ ଆଜ୍ଞା ତେଣୁ ଆମେ ତ ସହଯୋଗ କରିବୁ, ସବୁ ପ୍ରକାର ସହଯୋଗ କରିବୁ। ରାସ୍ତାରେ ଯେତେ ଅଳିଆ ଗଳି ଜଳି ସବୁ ପଡ଼ୁଛି ସେ ଜରି ଆଣିକି ତାଙ୍କୁ ସାହାଯ୍ୟ କରିବୁ, ସେ ତାର ବୁଣାବୁଣି ତାର ଜାରି ରଖିବ। ତେବେ କମଳାଙ୍କ ଏପରି ଉଦ୍ୟମ ଯୋଗୁଁ ଅନେକ ମହିଳା ରୋଜଗାରକ୍ଷମ ହୋଇଥିବା ବେଳେ ସେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିଛନ୍ତି। ତାଙ୍କର ଏହି ପ୍ରୟାସ ଅନ୍ୟକୁ ପ୍ରେରଣା ଯୋଗାଇବ ନିଶ୍ଚୟ। କେନ୍ଦ୍ରାପଡ଼ାରୁ ରାଧାକାନ୍ତ ମହାନ୍ତିଙ୍କ ରିପୋର୍ଟ, ଇଟିଭି ଭାରତ।